ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ବ୍ଲକ୍ ସ୍ତରରେ ଯେଉଁ ପ୍ରୟୋଗ ଟ୍ରେନିଂ ହେଉଛି, ସେଥିରେ ଯେଉଁ ପ୍ରି ଆଉ ପୋଷ୍ଟ ଟେଷ୍ଟ ହୁଏ, ତାର କିଛି କ୍ୱେଶ୍ଚିନ୍ର ଆନ୍ସର୍ ବିଷୟରେ ଦେଖିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମୌଳିକ ପର୍ଯ୍ୟାୟ ଶେଷରେ ପ୍ରତ୍ୟେକ ଶିକ୍ଷାର୍ଥୀ ନିମ୍ନରେ ଦିଆଯାଇଥିବା ଡ୍ୟାସ୍ ହାସଲ କରିବାର ଆଶା କରାଯାଏ। ଅପସନ୍ ଶୁଣନ୍ତୁ: ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଖ ଓ ଗ। ଆର ଆନ୍ସର୍ ହେବ ଶିକ୍ଷାର ଲକ୍ଷ୍ୟ ଆଉ ପାଠ୍ୟକ୍ରମ ଲକ୍ଷ୍ୟ, ସରି, ପାଠ୍ୟକ୍ରମର ଲକ୍ଷ୍ୟ ଆଉ ଦକ୍ଷତା, ଏଇ ଦୁଇଟା ଜିନିଷ ଦରକାର। ତ ଅପସନ୍ ନମ୍ବର ଘ ହେଉଛି ଠିକ୍, ଖ ଓ ଗ। ଦୁଇ ନମ୍ବର ପ୍ରଶ୍ନ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ସାମଗ୍ରିକ ଭାବେ ଡ୍ୟାସ୍ କୁହାଯାଏ। ଅପସନ୍ ହେଉଛି ଶିକ୍ଷାର ପୁରୋଦୃଷ୍ଟି, ମାନକ ଶିକ୍ଷଣ, ସର୍ବନିମ୍ନ ଶିକ୍ଷଣ ସ୍ତର, ଫଳପ୍ରଦ ଶିକ୍ଷଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି ବା ଖ, ମାନକ ଶିକ୍ଷଣ। ତିନି ନମ୍ବର, ମୌଳିକ ପର୍ଯ୍ୟାୟ ପାଇଁ ଏନ୍ ସି ଏଫ୍ ଏସ୍ରେ କେତୋଟି ପାଠ୍ୟକ୍ରମର ଲକ୍ଷ୍ୟ ସ୍ଥିର କରାଯାଇଛି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଘ, 13ଟି ପାଠ୍ୟକ୍ରମ ଲକ୍ଷ୍ୟ ସ୍ଥିର କରାଯାଇଛି। ଚାରି ନମ୍ବର ପ୍ରଶ୍ନ, ଏନ୍ ସି ଇ ଆର୍ ଟି ଦ୍ୱାରା ପ୍ରସ୍ତୁତ ଯାଦୁଇ ପିଟାରରେ ବାଲ ବାଟିକା ଶ୍ରେଣୀ ପାଇଁ ଡ୍ୟାସ୍ କାର୍ଯ୍ୟପୁସ୍ତିକା ଦିଆଯାଇଛି। ଅପସନ୍ ଗୁଡ଼ିକ ଶୁଣନ୍ତୁ: ଆନନ୍ଦ, ଉନ୍ମୁଖ, ସମୃଦ୍ଧ, ଉଦ୍ରେକ। ଏହାର ସଠିକ୍ ଆନ୍ସର୍ ହେଉଛି ଆନନ୍ଦ, ଅପସନ୍ ନମ୍ବର କ। ନେକ୍ସଟ କ୍ୱେଶ୍ଚିନ୍, ମାଳିନୀ ଦେବୀ ତାଙ୍କ ଜନ୍ମଦିନରେ ହଠାତ୍ 6 ବର୍ଷର ହିତେଶକୁ ବିରକ୍ତ ହୋଇ ଖୁବ୍ ଜୋରରେ ଗାଳି ଦେଲେ। ହିତେଶ କିନ୍ତୁ କୌଣସି ପ୍ରତିକ୍ରିୟା ନ କରି ମାଙ୍କ କୋଳରେ ଆସି ବସି ପଡ଼ିଲା। ଏହି ପରିସ୍ଥିତିରେ ହିତେଶ ମଧ୍ୟରେ କେଉଁ ଦକ୍ଷତାର ବିକାଶ ହୋଇଛି ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ଶୁଣନ୍ତୁ: ଆତ୍ମନିୟନ୍ତ୍ରଣ, ଖରେ ଆତ୍ମସଚେତନତା, ଗରେ ବିଭିନ୍ନ ଭାବନାକୁ ଚିହ୍ନିଥାଏ ଏଗୁଡ଼ ଏବଂ ସେଗୁଡ଼ିକୁ ସଠିକ୍ ନିୟନ୍ତ୍ରଣ କରିବା ପାଇଁ ସୁଚିନ୍ତିତ ପ୍ରୟାସ କରିଥାଏ, ଘ ହେଉଛି ଉଭୟ କ ଆଉ ଘ। ଏଇଟା ହେଉଛି ଅପସନ୍ ନମ୍ବର ଘଟା ଠିକ୍। ନିଜକୁ ନିୟନ୍ତ୍ରଣ କରିବା ସହିତ ବିଭିନ୍ନ ଭାବନାକୁ ସେ ଚିହ୍ନି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ପିଲାକୁ ଦଶହରା ପର୍ବର ଅନୁଭୂତି ବିଷୟରେ ଭାବେ ନିଜ ସାଙ୍ଗ ସହିତ ଆଲୋଚନା କରି ସେମାନଙ୍କର ଅନୁଭୂତି ଲେଖିବାକୁ କହିଲେ। ଏହି କାର୍ଯ୍ୟ ଦ୍ୱାରା ପିଲାଙ୍କର କେଉଁ ଦକ୍ଷତାର ବିକାଶ ହେବ? ଆମର ହେଉଛି କ'ଣ ନା ପିଲାମାନେ ଦଶହରା ପର୍ବର ଅନୁଭୂତି ଭାବିକି ନିଜ ମନ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିଲେ, ତ ଏଠି ପିଲାମାନଙ୍କର ଆମର ଉଚ୍ଚସ୍ତରୀୟ ଲିଖନ ଦକ୍ଷତାର ବିକାଶ ହେବ। ଅପସନ୍ ନମ୍ବର ଘ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ରାମ ପ୍ରଥମ ଶ୍ରେଣୀରେ ପଢ଼େ। ସେ ପେନସିଲଟି ପାଇ କାଗଜରେ ଅଙ୍କା ବଙ୍କା ଗାର ଟାଣିଲା। ସେହି ଅଙ୍କା ବଙ୍କା ଲେଖା ଆଡ଼କୁ ଚାହିଁ ଶିକ୍ଷକ ପଚାରେ, "କ'ଣ ଲେଖିଛ?" ପିଲାଟି କହିଲା, "ଏଇଟା ମୋର ମାଆଙ୍କ ଚିତ୍ର। ମୋ ମାଆଙ୍କ ନାଁ ସୁଷମା।" ଏହି ପରିସ୍ଥିତିରେ ଶିକ୍ଷକ କ'ଣ କରିବା ଉଚିତ? ଉପଯୁକ୍ତ ଉକ୍ତିରେ ଠିକ୍ ଚିହ୍ନ ଦିଅନ୍ତୁ। ଶିକ୍ଷକ କହିବା ଉଚିତ ଯେ ପିଲାଟି ଯାହା କହିବାକୁ ଚାହୁଁଛି ତା ଚିତ୍ର ଦ୍ୱାରା ପ୍ରକାଶ ନ କରି ଲେଖିକି ପ୍ରକାଶ କରୁ, ତେଣୁ ଏଇଟା ଭୁଲ। ପିଲାଟିର କାର୍ଯ୍ୟକୁ ଦେଖି ଆବଶ୍ୟକ ସଂଶୋଧନ କରିବେ, ତାର ଚିତ୍ର ଠିକ୍ ଭାବରେ ଆଙ୍କିବାକୁ କହିବେ, ଏଇଟା ବି ଭୁଲ। ପିଲାଟିକୁ ବର୍ଣ୍ଣମାଳା ଦେଖାଇ ଅକ୍ଷର ଲିଖନ ପଠନ ଅଭ୍ୟାସ ପାଇଁ କହିବେ, ଏଇଟା ବି ଭୁଲ। ପିଲାଟିର କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ସେହି ବିଷୟରେ ତା ସହିତ ଆଲୋଚନା କରିବେ, ଏଇଟା ହେଉଛି ଠିକ୍, ଯେହେତୁ ସେ ପ୍ରଥମ ଶ୍ରେଣୀର ପିଲାଟି। ଆଠ ନମ୍ବର, ଆଦିତ୍ୟ ସାର୍ ଦ୍ୱିତୀୟ ଶ୍ରେଣୀର ଶିକ୍ଷକ ଅଟନ୍ତି। ସେ କୌଣସି ପାଠକୁ ପଢ଼ାଇବା ସମୟରେ ଶ୍ରେଣୀର ସବୁଠାରୁ ଭଲ ପଢ଼ିପାରୁଥିବା ପିଲାକୁ ଆଗକୁ ଡାକି ପାଠଟିକୁ ପଢ଼ିବା ପାଇଁ କୁହନ୍ତି ଓ ସମସ୍ତ ପିଲାମାନେ ତା ପଛରେ ପାଠକୁ ପାଳି ଧରି ପଢ଼ନ୍ତି। ଏହି ଶିକ୍ଷଣ କାର୍ଯ୍ୟରେ କେଉଁ କୌଶଳର ବିକାଶ ହୋଇଥାଏ? ଉପଯୁକ୍ତ ଉକ୍ତିରେ ଠିକ୍ ଚିହ୍ନ ଦିଅନ୍ତୁ। ପଠନର ବୋଧଗମ୍ୟତାର ବିକାଶ ହୋଇଥାଏ, ଏଇଟା ଭୁଲ। ସାଙ୍କେତିକ ପଠନର ବିକାଶ ହୋଇଥାଏ, ଏଇଟା ବି ଭୁଲ। ପ୍ରାକ୍ ପଠନ ଦକ୍ଷତାର ବିକାଶ, ଏଇଟା ବି ଭୁଲ। ପିଲାଙ୍କୁ ଏହି କାର୍ଯ୍ୟ ଅର୍ଥହୀନ, ଅରୁଚିକର ଲାଗିଥାଏ, ଏଇଟା ହେବ ଠିକ୍। କାରଣ ଯେତେବେଳେ ପିଲାଟି ଆସି ନିଜେ ଖାଲି କହୁଛି, ପାଳି ଧରି ପଢ଼ୁଛନ୍ତି, ସେମାନେ କ'ଣ ମାନେ ଘୋଷା ବଳଦ ହେଲା ଭଳିଆ ହେଉଛନ୍ତି, ମାନେ ଶୁଣିବେ, କହିବେ। ତ ଏଇଟା ଅପସନ୍ ନମ୍ବର ଘଟା ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର, ସନ୍ତୁଳିତ ଭାଷା ଶିକ୍ଷଣ ପଥ ସମ୍ବନ୍ଧିତ କେଉଁ ଉକ୍ତିଟି ଠିକ୍? ଏହା କେବଳର ଘରର ଭାଷା ବା ମାନକ ଭାଷା ମଧ୍ୟ ସମନ୍ୱୟ ଆଣିଥାଏ, ଏଇଟା ଭୁଲ। ପଠନ ଓ ଲିଖନ କାର୍ଯ୍ୟ ମଧ୍ୟ ସମନ୍ୱୟ ଆଣିଥାଏ, ଏଇଟା ବି ଭୁଲ। ଡିକୋଡ଼ିଂକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଏଇଟା ବି ଭୁଲ। ଭାଷା ଶିକ୍ଷଣରେ ପ୍ରତ୍ୟେକ ମୌଖିକ ବିକାଶ, ଡିକୋଡ଼ିଂ, ପଠନ ଓ ଲିଖନ ଉପରେ ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିଥାଏ, ଏଇଟା ହେଉଛି ଠିକ୍। ଏ କେବଳ ଏ ଗୋଟେ ଗୋଟେ ନଥାଏ, ଏ ଟୋଟାଲିଟା ହିଁ ସବୁ ମାନେ କ'ଣ ମାନକ ଭାଷାରେ ବା ସନ୍ତୁଳିତ ଭାଷା ଶିକ୍ଷଣରେ କରାଯାଇଥାଏ। ତ 9 ନମ୍ବର ଘ ହେଉଛି ସଠିକ୍ ଆନ୍ସର। ଯିବା 10 ନମ୍ବର ପ୍ରଶ୍ନ ଦେଖିବା। ପଢ଼ି ଶିଖିବା ସମ୍ପର୍କିତ କେଉଁ ଉକ୍ତିରେ ଆପଣ ଏକମତ ହେବେ? ପଢ଼ି ଶିଖିବା କଥନ ଭଳି ଏକ ସ୍ୱାଭାବିକ ପ୍ରକ୍ରିୟା, ନା, ଏଇଟା ଠିକ୍ ନୁହେଁ। କୌଣସି ନୂଆ ପାଠକୁ ଶିଖିବା ପ୍ରଥମେ ଆଦର୍ଶ ପଠନ, ପରେ ସ୍ୱାଧୀନ ପଠନ କରାଇବା ଉଚିତ। ଏଇଟା ତ ହେଉଛି, କିନ୍ତୁ ଏତେ ଯୁକ୍ତିଯୁକ୍ତ ନୁହେଁ। ଏଥିରେ ଡିକୋଡ଼ିଂ ବା ଶବ୍ଦ ପଢ଼ିବା, ଅର୍ଥ ଗ୍ରହଣ କରିବାର ଭାଷାର ବୋଧଗମ୍ୟତା ଉପରେ ସମାନ ଗୁରୁତ୍ୱ ଦେବା ଉଚିତ। ଏଇଟା ହେଉଛି ଠିକ୍, କାରଣ ଆମର ପଢ଼ିବା ଅର୍ଥ ମାନେ ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ କୁହାଯାଇଛି। ତ ପଢ଼ିବା ସହିତ ସେ ବୁଝିବ ନା। ତ ଅପସନ୍ ନମ୍ବର ଗଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 11 number ଦେଇଛି, ବହୁ ଶ୍ରେଣୀ ପରିସ୍ଥିତି ପାଇଁ କେଉଁ ଉକ୍ତିଟି ଠିକ୍ ହେବ? ସବୁ ଶ୍ରେଣୀ ପିଲାଙ୍କୁ ଏକାଠି ନେଇ ସକ୍ରିୟାତ୍ମକ କାର୍ଯ୍ୟ କରାଯାଇପାରିବ, ଏଇଟା ବି ଠିକ୍। ସମାନ ପ୍ରକାରର ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଇପାରିବ, ଏଇଟା ବି ଠିକ୍। ସହପାଠୀଙ୍କ ସହାୟତାରୁ ସଂଶୋଧନ କରାଯାଇପାରିବ, ଏଇଟା ବି ଠିକ୍। ତ ଅପସନ୍ ନମ୍ବର ଘଟା ହେବ ରାଇଟ୍ ଆନ୍ସର, ଉପରୋକ୍ତ ସମସ୍ତ। 12 ନମ୍ବର ପ୍ରଶ୍ନ, ଲିଖନ ସମ୍ପର୍କିତ କେଉଁ ତଥ୍ୟ ଗ୍ରହଣୀୟ? ପିଲାମାନଙ୍କୁ ଲିଖନ ଅଭ୍ୟାସ ପାଇଁ ପ୍ରତିଦିନ ସମୟ ଦେବା ଉଚିତ, ଏଇଟା ବି ଠିକ୍। ଲିଖନ କାର୍ଯ୍ୟକୁ ମୌଖିକ ଭାଷା, ଡିକୋଡ଼ିଂ ଓ ପଠନ ସହ ଯୋଡ଼ିବା ଉଚିତ, ଏଇଟା ବି ଠିକ୍। ନିୟମିତ ରୂପେ ପିଲାମାନଙ୍କର ଲିଖନ କାର୍ଯ୍ୟ ସଂଶୋଧନ କରିବା ଉଚିତ, ଏଇଟା ବି ଠିକ୍। ପ୍ରତ୍ୟେକ ପିଲାକୁ ତାର ଦକ୍ଷତା ଅନୁସାରେ ଲିଖନ କାର୍ଯ୍ୟରେ ନିୟୋଜିତ କରିବା ଉଚିତ। ଏ ସବୁ ଯାକ ହେଉଛି ଠିକ୍। ତ ଏହାର ଆନ୍ସର ହେବ ଉଁ ଉପରୋକ୍ତ ସମସ୍ତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। 13 ନମ୍ବର, ELPS ର ପୁରା ନାମ କ'ଣ? ଆମେ ଜାଣିଛେ, ପିଲାଙ୍କର ପ୍ରଥମେ ପୂର୍ବ ଅଭିଜ୍ଞତା ଦେଖାଯାଏ, ତାପରେ କଥନ ଦକ୍ଷତା, ତାପରେ ଆମେ ଚିତ୍ର ପଠନ, ତାପରେ ଆମେ ଲିଖନକୁ ଯାଉ। ତ ଏହାର ପୁରା ନାଁ ହେଉଛି Experience, Spoken Language, Picture and Written Symbols। ତ ଅପସନ୍ ନମ୍ବର ଖ ହେଉଛି ରାଇଟ୍ ଆନ୍ସର। 14 ନମ୍ବର ପ୍ରଶ୍ନ, ବିଲ୍ଡିଂ ବ୍ଲକ୍ ଆପ୍ରେ ଥିବା ଗଣିତ ଖେଳ ଦ୍ୱାରା ପିଲାମାନଙ୍କର କିପରି ଦକ୍ଷତା ବୃଦ୍ଧି ହୁଏ? ଆମେ ଯେତେବେଳେ ବିଲ୍ଡିଂ ବ୍ଲକ୍, ଆମେ ଏମ୍ସିଏମ୍ରେ ଯେତେବେଳେ ଥିଲା, ସେତେବେଳେ ବିଲ୍ଡିଂ ବ୍ଲକ୍ ଥିଲା। ଆପଣମାନେ ଦେଖୁଥିବେ, କେତେ ସୁନ୍ଦର ମାଝେ ଖେଳି ଖେଳିକି ପିଲାମାନେ ଶିଖୁଥିଲେ ଏବଂ ସେମାନଙ୍କର ଗ୍ରେଡ଼୍ ଅନୁଯାୟୀ ବା ଦକ୍ଷତା ଅନୁସାରେ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ସବୁ ଥିଲା। ଭୁଲ ହେଲେ ମଧ୍ୟ ତାକୁ ମଧ୍ୟ କରେକ୍ସନ୍ କରିପାରୁଥିଲେ। ତ ଅପସନ୍ ନମ୍ବର ଘଟା ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଖେଳିକି ଶିଖୁଛି, ଦକ୍ଷତା ଭିତରେ ଶିଖୁଛି, ଦକ୍ଷତାର ପୁନର୍ବଳନ ବି କରୁଛି। 15 ନମ୍ବର, କେଉଁ କେଉଁ ମୌଳିକ ତତ୍ତ୍ୱକୁ ନେଇ ଜିକେକୁ ପ୍ରସ୍ତୁତ କରାଯାଏ? ଜିକେ କିଟ୍ ଆମେ ଯେଉଁ ପ୍ରସ୍ତୁତ କରାଯାଇଛି ବା ଗଣିତ କଳିକା ଆନ୍ଦୋଳନ, ତା ଦେହରେ 3C ଅଛି, 5E ଅଛି, CR method ବି ରହିଛି। ତ ଏଇଟା ହେବ ଉପରୋକ୍ତ ସମସ୍ତ। 16 ନମ୍ବର ପ୍ରଶ୍ନ, ଜିକେ କିଟ୍ରେ କେତୋଟି ଶିକ୍ଷଣ ସାମଗ୍ରୀ ବା TLM ରହିଛି? ଆମକୁ ଯେଉଁ ଜିକେ କିଟ୍ ଦିଆଯାଇଛି, ତାର ଗୋଟେ ଲିଷ୍ଟ ଦିଆଯାଇଥିଲା। ସେ ଲିଷ୍ଟରେ ଆମକୁ 19ଟି TLM ଦିଆଯାଇଛି। ତ ଅପସନ୍ ନମ୍ବର ଗ ହେଉଛି ରାଇଟ୍ ଆନ୍ସର। ଏନ୍ସିଇଆରଟି କିଟ୍ରେ କେତୋଟି ଶିକ୍ଷଣ ସାମଗ୍ରୀ ବା TLM ଅଛି? କିନ୍ତୁ ଏନ୍ସିଇଆରଟି ଯେଉଁ କିଟ୍ ଦେଇଥାଏ, ତା ଦେହରେ ଆମର 11ଟି TLM ଅଛି। ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର। 18 ନମ୍ବର, ବହୁ ଶ୍ରେଣୀ ପରିସ୍ଥିତିରେ ଗଣିତର ଶ୍ରେଣୀ ପରିଚାଳନା ପାଇଁ କେଉଁ ଉକ୍ତିଟି ଠିକ୍? ଗଣିତ ଶିକ୍ଷଣ ପ୍ରତି ଶ୍ରେଣୀରେ 90 ମିନିଟ୍ ସମୟ ଦେବା, ବହୁ ଶ୍ରେଣୀ ପରିସ୍ଥିତିରେ ଗଣିତ ଶିକ୍ଷଣ ପାଇଁ 90 ମିନିଟ୍ ସମୟ ଦେବା, ବହୁ ଶ୍ରେଣୀ ପରିସ୍ଥିତିରେ ଗଣିତ ଶିକ୍ଷଣ ପାଇଁ 120 ମିନିଟ୍ ସମୟ ଦେବା, ଉପରୋକ୍ତ କୌଣସିଟି ନୁହେଁ। ଆମେ ଜାଣିଛେ, ଭାଷା ଶିକ୍ଷଣ ପାଇଁ ହେଉଛି 120 ମିନିଟ୍ ଏବଂ ଗଣିତ ଶିକ୍ଷଣ ପାଇଁ ବି 90 ମିନିଟ୍ର ସମୟ ଦିଆଯାଇଛି। ତ ବହୁ ଶ୍ରେଣୀ ପରିସ୍ଥିତିରେ ଗଣିତ ଶିକ୍ଷଣ ପାଇଁ 90 ମିନିଟ୍ ସମୟ ଦେବା, ଏ ଉକ୍ତିଟି ହେଉଛି ଠିକ୍। 18 ନମ୍ବର ଖ ଅପସନ୍ଟି ହେଉଛି ଠିକ୍। ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ